ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦୁଇ ଦୁଇଟି ଅନନ୍ୟ ପର୍ବ। ଆଜି ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଅନ୍ୟତମ। ଆଜିଠାରୁ ଏକୋଇଶ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା, ରାମକୃଷ୍ଣ, ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା ଓ ଭଦ୍ରା ଡଙ୍ଗାରେ ଚାପ ଖେଳିବେ। ଅନ୍ୟପଟେ ଆଜି ଅକ୍ଷୟ ତୃତୀୟା ଅବସରରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନି ରଥ ପାଇଁ ତିନୋଟି ରଥକାଠକୁ ଅନୁକୂଳ ନିମନ୍ତେ ପୂଜାର୍ଚ୍ଚନା କରାଯିବା ସହ ରଥ ନିର୍ମାଣ କାମ ମଧ୍ୟ ଆଜିଠାରୁ ଶୁଭାରମ୍ଭ ହେବ। ତିନି ରଥର ପ୍ରମୁଖ ବିଶ୍ୱକର୍ମା ସେବାୟତଙ୍କୁ ମଧ୍ୟ ଆଜି ଶାଢ଼ୀ ବନ୍ଧାଯିବ। ଆଜିଠାରୁ ରଥଖଳା ମଧ୍ୟ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଉଠିବ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଯାହା ବିଧି ଯାହା ପରମ୍ପରା ସେ ଅନୁସାରେ ଆଜି ରଥ କାଠ ଅନୁକୂଳର ପରମ୍ପରା ରହିଛି। ଆଜିଠାରୁ ରଥ କାଠ ଅର୍ଥାତ୍ ଅନୁକୂଳ କରାଯିବ, ରଥ ପ୍ରସ୍ତୁତି ଆରମ୍ଭ ହୁଏ। ତେଣୁ କ'ଣ ରହିଛି ବିଶେଷ କରି ପୁରୀର ଚିତ୍ର ଅଧିକ ଆଲୋଚନା କରିବା। ସିଧାସଳଖ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି, ଯେଉଁ ବିଧି ଯେଉଁ ପରମ୍ପରା ରହିଛି ଏବଂ ବିଶେଷ କରି ଯେଉଁ କଥା କୁହାଯାଉଛି ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ ଦୀର୍ଘ ଏକୋଇଶ ଦିନ ପର୍ଯ୍ୟନ୍ତ, ଏସବୁ ଭିତରେ ଆଜି ରଥ ଅନୁକୂଳର ମଧ୍ୟ ପରମ୍ପରା ରହିଛି, ରଥ କାଟକୁ ମଧ୍ୟ ଚିରଟ କରାଯିବ, ଏ ପ୍ରକ୍ରିୟା ମଧ୍ୟ ଆଜିଠାରୁ ଆରମ୍ଭ ହେବ। ନିଶ୍ଚିତ ନିବେଦିତା, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ସେ ଶୁଭ ମୁହୂର୍ତ୍ତ ଆସିବ, ସେ ବ୍ରହ୍ମ ମୁହୂର୍ତ୍ତ ଆସିବ। ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିବା ପରେ ରଥଖଳା ନିକଟକୁ ଆସିବ ପୂଜାପଣ୍ଡା ସାମନ୍ତ। ତିନି ବାଡ଼ରୁ ତିନୋଟି ଆଜ୍ଞାମାଳ ନେଇକି ଆସିବେ ଏବଂ ରଥଖଳା ସମ୍ମୁଖରେ ଯେଉଁ ତିନୋଟି ବାର ଫୁଟିଆ ଧଉରା କାଠ ଥୁଆ ଯାଇଛି, ଏଠାରେ ଏହି ବାର ଫୁଟିଆ ଧଉରା କାଠକୁ ଅନୁକୂଳ କରାଯିବ। ନିଶ୍ଚିତ ଭାବରେ ମଧ୍ୟାହ୍ନ ଧୂପ ପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେହେତୁ ଆଜି ପବିତ୍ର ଅକ୍ଷୟ ତୃତୀୟା। ପାଖାପାଖି ଦୁଇ ଦୁଇଟି ଅନନ୍ୟ ପର୍ବ ଆଜି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ। ଶ୍ରୀକ୍ଷେତ୍ର ତ ସମ୍ପୂର୍ଣ୍ଣ ନିବେଦିତା ଚଳଚଞ୍ଚଳ ହୋଇପଡ଼ିଛି, କିନ୍ତୁ ବଡ଼ କଥା ହେଉଛି ରଥ କାଠ ଅନୁକୂଳ ହେବ, ଅର୍ଥାତ୍ ମହାପ୍ରଭୁଙ୍କ ଠାରୁ ଯେତେବେଳେ ଆଜ୍ଞାମାଳ ଆସିବ ଏବଂ ସେହି ଆଜ୍ଞାମାଳ ଯେତେବେଳେ ଆସିବ, ପଛେ ପଛେ ଆସିବେ ରାମକୃଷ୍ଣ, ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ପଞ୍ଚ ମହାଦେବ। ଆସିବା ପରେ ଏଇଠି ତାଙ୍କର ବିମାନ ଅଟକିଯିବ, ଏଇଠାରେ ହିଁ ସେଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବ। ପୂଜାପଣ୍ଡା ସାମନ୍ତମାନେ ଏଇ କହିପାରିବା ଯେଉଁ ଧଉରା କାଠ, ବାର ଫୁଟିଆ ଧଉରା କାଠ ତିନୋଟି ଥୁଆଇଛି ଆପଣ ଦେଖୁଛନ୍ତି, ଏଇଠାରେ ହିଁ ଆଜ୍ଞାମାଳ ଦିଆଯିବା ପରେ ରଥ କାଠ ଅନୁକୂଳ କରାଯିବ। ଏବଂ ସେପଟ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି ନିବେଦିତା, ଯେଉଁ ଅସ୍ଥାୟୀ ଚାଳି ଆପଣ ଦେଖୁଛନ୍ତି, ଆମର ଅଗଣିତ ଦର୍ଶକ ଦେଖୁଛନ୍ତି, କ୍ୟାମେରା ପର୍ସନ ସନାତନ ଦେଖାଉଛନ୍ତି, ଏହି ଅସ୍ଥାୟୀ ଚାଳିରେ ବନଯାଗ ପଦ୍ଧତିରେ ହୋମଯଜ୍ଞ କରାଯିବ। ଆପଣ ଜାଣିଛନ୍ତି ରଥ ଅନୁକୂଳ ହେବା ପୂର୍ବରୁ ବନଯାଗ ପଦ୍ଧତିରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ଶ୍ରୀମନ୍ଦିର ପୁରୋହିତମାନେ ହୋମଯଜ୍ଞ କରିବେ ଏବଂ ନିଶ୍ଚିତ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେବ ଏବଂ ନିହାତି ଭାବରେ ଅନନ୍ୟ ପରମ୍ପରା ତ ଆଜି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ। ଇଏ ହେଉଛି ଧଉରା କାଠ ତିନିଟାର ଦୃଶ୍ୟ ଦେଖିଲୁ, ଯାହା ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଅବସ୍ଥାନ କରାଯାଇଛି। ଏବେ ଆମେ ରଥକଳାର ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ। ଆପଣ ଜାଣିଛନ୍ତି ବିଧିବଦ୍ଧ ଭାବରେ ଆଜିଠାରୁ ହିଁ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେହେତୁ ଆଜି ରଥ କାଠ ଅନୁକୂଳ କରାଯିବ, ପାଖାପାଖି ଆସନ୍ତାକାଲିଠାରୁ ତୁମ୍ଭ କାର୍ଯ୍ୟ ଆରମ୍ଭ ହେବ। 42 କୋଟି ଚକ ପାଇଁ 42 କୋଟି ତୁମ୍ଭର ଅନୁକୂଳ କାର୍ଯ୍ୟ ଆରମ୍ଭ ହେବ, ତୁମ୍ଭ ମଧ୍ୟ କଟା ଆରମ୍ଭ ହେବ କର୍ତ୍ତୀ ସେବାୟତମାନଙ୍କ ଦ୍ୱାରା। ଆପଣ ଦେଖୁଛନ୍ତି ରଥ କାଠ ମଧ୍ୟ ଆସି ପହଞ୍ଚିଛି, ସମୁଦାୟ 865 ଖଣ୍ଡ ରଥ କାଠ ଆବଶ୍ୟକ ରହିଥାଏ, ତା ଭିତରୁ 80 ଖଣ୍ଡ ପୂର୍ବ ବର୍ଷର ଧୂପ ପରେ। ଆଲୋକ ଆଶୁତୋଷ ଆମ ପ୍ରତିନିଧି ଯେ ଆମକୁ ପୁରା ତାଜା ଚିତ୍ର ଦେଖାଉଥିଲେ, ଆମ ଦର୍ଶକମାନେ ମଧ୍ୟ ଦେଖିପାରୁଥିଲେ ଯେ କେଉଁଭଳି ଭାବରେ ଆଉ କିଛି ସମୟ ଅପେକ୍ଷା ରଥ କାଠ ଚିରଟ ପ୍ରକ୍ରିୟା ଏବଂ ଆଜ୍ଞାମାଳ ଆସିବା ପରେ ମହାପ୍ରଭୁଙ୍କର ଯେଉଁ ପରମ୍ପରା ରହିଛି ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ, ରଥ ପ୍ରସ୍ତୁତି ପାଇଁ ଆଜିଠାରୁ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ପୁରୀ ପ୍ରତିନିଧି ଆମକୁ ପୁରା ତାଜା ଚିତ୍ର ଦେଖାଉଥିଲେ।